ସମ୍ବଲପୁର ଜିଲ୍ଲା ରେଢ଼ାକୁଲର ସ୍ଥାନୀୟ ପଞ୍ଚାୟତ ସମିତି ସ୍ଥିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ସମ୍ବଲପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ଅୟୁଜେର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ୟୁନିୟନର ଜିଲ୍ଲା ସଭାପତି ପ୍ରଭାତ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସାଧାରଣ ସମ୍ପାଦକ ଅଶୋକ କୁମାର ନନ୍ଦ ଯୋଗଦେଇ ସାମ୍ବାଦିକମାନଙ୍କର ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ରାଶିକୁ 2 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରିବା ସହିତ ପିତାମାତାଙ୍କୁ ଏହି ବୀମାରେ ସାମିଲ କରିବା, ସାମ୍ବାଦିକମାନଙ୍କୁ ସର୍ବନିମ୍ନ 10,000 ଟଙ୍କା ପେନ୍ସନ୍ ରାଶି ପ୍ରଦାନ ଏବଂ ସାମ୍ବାଦିକମାନଙ୍କ ପାଇଁ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରି ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା କରିବାକୁ ସରକାର ଧ୍ୟାନ ଦିଅନ୍ତୁ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ବୈଠକରେ ରାଜ୍ୟସ୍ତରୀୟ ବହୁ ସଦସ୍ୟମାନେ ଯୋଗ ଦେଇଥିବା ବେଳେ ରେଢ଼ାଖୋଲର 5 ଜଣ ନୂତନ ସଭ୍ୟଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ରେଢ଼ାଖୋଲଠାରେ ସମ୍ବଲପୁର ଜିଲ୍ଲା ସାମ୍ବାଦିକ ୟୁନିୟନର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଆପଣ ଜାଣିଥିବେ ଯେ ଓଇଜେ ଗୋଟିଏ ଅର୍ଗାନାଇଜେସନ୍, ଯେଉଁ ସଂଗଠନ ଗଣତନ୍ତ୍ରକୁ ବିଶ୍ୱାସ କରେ, 2 ବର୍ଷରେ ତାହାର ନିର୍ବାଚନ ଅନୁଷ୍ଠିତ ହୋଇଥାଏ ଜିଲ୍ଲା ସ୍ତରରେ ରାଜ୍ୟ ସ୍ତରରେ। ତେଣୁ ଏ ବର୍ତ୍ତମାନ ପ୍ରୋସେସ୍ ଷ୍ଟାର୍ଟ ହୋଇଯାଇଛି। ଜିଲ୍ଲାର ଯେଉଁ କର୍ମକର୍ତ୍ତା ନିର୍ବାଚନ ଆଗାମୀ 2 ବର୍ଷ ପାଇଁ ହେବ ତା ଉପରେ ସମ୍ପୂର୍ଣ୍ଣ ବୈଠକରେ ଆଲୋଚନା ହେଲା। ତା ସହିତ ଗୁରୁତ୍ୱପୂର୍ଣ୍ଣ 3ଟି ପ୍ରସ୍ତାବ ଏଠି ଗୃହୀତ ହୋଇଛି ଯେ ଓଡ଼ିଶାରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଯେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ 2 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି ତାକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ। ବୃଦ୍ଧ ମାତାପିତାଙ୍କୁ ଏବଂ ସାମ୍ବାଦିକଙ୍କ ମାତାପିତାଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଉ। ତତ୍ସହିତ ରାଜ୍ୟରେ ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ସହିତ ପେନ୍ସନ୍ ଯୋଜନା ଲାଗୁ କରିବା ପାଇଁ ଆଜି ବୈଠକରେ ପ୍ରସ୍ତାବ ଗୃହୀତ ହୋଇଛି। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି ଯେ ଖୁବ୍ ଶୀଘ୍ର ଏ 3ଟି ଦାବିକୁ ପୂରଣ କରିବା ପାଇଁ ଅନୁରୋଧ କରାଯାଏ। ଯଦି ନ ହୁଏ ତେବେ ଆଗାମୀ ଦିନରେ ସମ୍ବଲପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ଏବଂ ଓଡ଼ିଶା ସାମ୍ବାଦିକ ୟୁନିୟନ ତରଫରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଛି। ଏବଂ ଆଗାମୀ ଦିନରେ ଆମର ଜିଲ୍ଲା ମୁରୁଖମାନେ ଆମେ ଏକାଠି କରିବୁ ଆଗାମୀ ଦିନରେ ସାଧାରଣ ସଭା କରିବା ଏବଂ ସବୁବେଳେ ଖବର ତାଙ୍କ ପାଖରେ ଧରିକି ଥାଏ, ସେ ବି ଆମ ସହିତ ବୃଦ୍ଧି ଭାଇ ଜଡ଼ିତ ହୋଇଛନ୍ତି। ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ।